ମୁଁ ବିଶ୍ୱମୈତ୍ରୀ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆମ ଘର ଆରସା, ତିହିଡି। ଏବଂ ସାର୍, ଅଭିଯୋଗ ନେଇକି ଆସିଥିଲି ଏଇଆ, ଆମର କେସ୍ ଚାଲିଛି, ଯୋଉ ଆମର ଉପର କୋର୍ଟରେ, ଜିଲ୍ଲା ଜଜ୍ କୋର୍ଟରେ ଚାଲିଛି, ଚକବନ୍ଦୀରେ ବି ଅଛି, ଯେ ପ୍ଲଟ ନମ୍ବର 2462, ଖାତା ନମ୍ବର 1053, ଏହା ମୌଜା ମିର୍ଜାପୁର, ତିହିଡି। ତେଣୁ ସେ ଆମର ଯୋଉ ଦୋକାନ ଘର ଥିଲା ତିନିଟା, ଜୋର ଜବରଦସ୍ତି 29 ତାରିଖ ରାତିରେ, ବିଳମ୍ବିତ ରାତିରେ, ଆମ ପ୍ରତିରୋଧ ସତ୍ତ୍ୱେ, ଆମେ କେବଳ ମା ପୁଅ ଥିଲୁ, ସେମାନେ 50-60 ଜଣ ଥିଲେ, ଯେ ଜବରଦସ୍ତି ଘରକୁ ଭାଙ୍ଗିଛନ୍ତି, ଦୋକାନ ଘର ଭାଙ୍ଗିଛନ୍ତି। ଏହା ପୂର୍ବରୁ 26 ତାରିଖ ଏପ୍ରିଲରେ ମଧ୍ୟ ଗୋଟେ କେସ୍ ହେଇଥିଲା, ଯୋଉଥିରେ ଆମ ସମସ୍ତ ଏଗ୍ରିମେଣ୍ଟକୁ ଥାନା ସିଜ୍ କରିଥିଲା। ସବୁ ସତ୍ତ୍ୱେ ବି ଇଏ ଜବରଦସ୍ତି ଭାଙ୍ଗିଲା ବେଳେ କହୁଥିଲେ, ଆମେ ଜବରଦସ୍ତି ଭାଙ୍ଗିବୁ, ଆମେ ୟାକୁ ବିକ୍ରି କରିବୁ, ଆମେ ବଟି ନେଇଛୁ, କଣ ଆମର କରିବ, ମାରପିଟ କରି। ଏବଂ ସେ ପ୍ରମାଣ ବି ଆମ ପାଖରେ ଅଛି। ତେଣୁ ସେଇଥିପାଇଁ ଥାନାରେ ଆମେ ଦେଇଥିଲୁ। ଥାନାରେ ଦେଲା ପରେ ଥାନା କେସ୍ କରିଛି 261/25। ତେଣୁ କେସ୍ କଲା ପରେ କଣ ପଦକ୍ଷେପ କରୁଛନ୍ତି, ଏପର୍ଯ୍ୟନ୍ତ ତ ଖୁଲମଖୁଲା ଭାବରେ ସେମାନେ ଅପରାଧୀ ମାନେ ବୁଲୁଛନ୍ତି, ଥାନା ପରିସର ଭିତରେ ବୁଲୁଛନ୍ତି। ତେଣୁ ଆମେ ନ୍ୟାୟ ପାଇବୁ ବୋଲି ଆଶା କରିପାରିଲୁ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସରେ ସେଟା ଅଭିଯୋଗ କରିବାକୁ ଆସିଥିଲୁ। ତେଣୁ କଣ ହବ ତାପରେ ଆଉ ତିହିଡି ଥାନା ପକ୍ଷରୁ ସେପରି ପଦକ୍ଷେପ ବହୁତ ନିଆ ଯାଇନାହିଁ। ଏସପିଙ୍କୁ କହିଲା ପରେ ଯେ ଭାଙ୍ଗିଲା ପରଦିନ ମାଲ ଉଠାଉଥିଲେ ଜେସିବି ଲଗେଇ, ସେ ଜେସିବି ବି ଜବତ ହେଇନାହିଁ, ଯେ ଜେସିବି ଡ୍ରାଇଭର ବି ଜବତ ହେଇନାହିଁ। ଯୋଉମାନେ ଗଣ୍ଡଗୋଳ କରିଥିଲେ, କିଛି ଜଣଙ୍କ ନାଁ ଆମେ ଦେଇଛୁ, ଆଉ କିଛି ଜଣଙ୍କ ନାଁ ମଧ୍ୟ ଅଛି। ସେ ତାକୁ ମଧ୍ୟ ଯେଉଁମାନଙ୍କ ନାଁ ଦିଆହେଇଛି, ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଲା ନାହିଁ। ତେଣୁ ଆମେ ଆଉ ବିଶ୍ୱାସ ଭରସା ପାଇଲା ନାହିଁ ଯେ ଗଣତନ୍ତ୍ର ରାଷ୍ଟ୍ରରେ ତାଲିବାନ ଶାସନ ଭଳିଆ ଚାଲିଛି, ଯୋଉଥିପାଇଁ ଜୋର ଜବରଦସ୍ତି କରାଯାଉଛି। ଏବଂ ଆମେ ଦି ଜଣ ଥିଲାବେଳେ 60-70 ଜଣ ମଦ ମାଂସ ଖାଇ ଆସିକି, ସେଇ ସେମାନେ ଆମର ନିଜ ଭାଇଆରି କେହି ନୁହନ୍ତି। ଆମର ଯୋଉ ଦୁଇ ଜଣଙ୍କର କେସ୍ ଲାଗିଛି, ଆମର ଅପରପକ୍ଷ ସେଦିନ ତାଙ୍କୁ ପ୍ରରୋଚନା ଦଉଥିଲେ, ଭାଙ୍ଗ, ମାର, ପିଟ, ଏମିତି। ତଥାପି ଆମେ, ଆପଣ ମାନେ ସେଇଟା ବିଚାର କରିବେ, ସର୍ବସାଧାରଣ ବିଚାର କରିବେ। ଥାନା ଯୋଉ ନୀରବ ହେଇଯାଉଛି ଅବଶ୍ୟ, କିନ୍ତୁ ଭାଙ୍ଗିଲା ଦିନ ଥାନା ବାଲା ମଧ୍ୟ ଉପସ୍ଥିତ ଥିଲେ, ଆଇଆଇସି ନିଜେ ଉପସ୍ଥିତ ଥିଲେ। ବହୁତ ପରିଶ୍ରମ କରି କେନ୍ଦୁଝରରୁ ଆସିଥିଲେ ସେଦିନ, କିନ୍ତୁ ଉପସ୍ଥିତ ଥିଲେ। କିନ୍ତୁ ବନ୍ଦ କରିବାର ଯେ ଅର୍ଡର ଆଣ, ପ୍ରକାଶ ନାୟକ ଜଣେ ଅଛନ୍ତି ଆମର ଏସ୍ଆଇ, ସେ ସିଏ ଜୋର କରିକି କହୁଥିଲେ ଯେ ତମେ ଅର୍ଡର ଆଣିକି ଭାଙ୍ଗ। କିନ୍ତୁ କିଛି କ୍ଷଣ ପାଇଁ ବନ୍ଦ କରିଦେଲେ, ଥାନା ବାଲା ଗାଡି ଫେରେଇ ନେଲେ, ସେ ସବୁ ଭାଙ୍ଗିକି ଲୁଟ୍ କରିନେଲେ, ସବୁ ଜିନିଷ ପତ୍ର ସବୁ ଲୁଟ୍ କରିଦେଲେ। ଆମର 10 ଲକ୍ଷ ଟଙ୍କାର ଘର ବି ଭାଙ୍ଗି ଦେଇଛନ୍ତି। କେସରେ ଥାଏ, ଏବେ ବି ଚକବନ୍ଦୀରେ କେସ୍ ଅଛି, କୋର୍ଟରେ ଅଛି, 115 ବାଇ ଆର ଏଫ 115/25। ପୁଣି ଆଉ ଗୋଟେ ବି ହେଇଛି 83/25। ସମସ୍ତ କୋର୍ଟରେ କେସ୍ ହେଲା ପରେ ସେମାନେ ଜୋର ଜବରଦସ୍ତି ଭାଙ୍ଗି କେମିତି ତାକୁ ବିକ୍ରି କରି ପଳେଇବେ ଏବଂ ସେଇ ବିଷୟରେ କେବଳ ଆଲୋଚନା ଚାଲିଛି। ଆଉ ସବୁବେଳେ ତିହିଡିରେ ଯାଇ ଗଣ୍ଡଗୋଳ କରିବାର ଆମର ଯୋଉ ଭାଇଆରୀ ମାନଙ୍କର ମୋଟିଭ ଅଛି, ଯୋଉମାନେ କି ଅନ୍ୟ ଗୁଣ୍ଡା ମାନେ ତାଙ୍କୁ ପ୍ରଶ୍ରୟ ଦଉଛନ୍ତି, ସେ ନିର୍ଦ୍ଦିଷ୍ଟ ଦଳର। କିନ୍ତୁ ଆମେ ବି ଭାବି ପାରୁନୁ। ଆମେ ଆଶା କରୁଥିଲୁ ବିଜେପି ସରକାରରେ ଆମେ ଟିକେ ଶାନ୍ତିରେ ରହିବୁ, ଆନନ୍ଦରେ ରହିବୁ, କାରଣ ଆମର ପରିବର୍ତ୍ତନ ହେଇଗଲା ଗୋଟେ। କିନ୍ତୁ ଏ ପ୍ରକାର ବ୍ୟବହାର, ଏ ପ୍ରକାର କୁତ୍ସିତ ବ୍ୟବହାର ଆମେ ଆଶା କରୁନଥିଲୁ ଏଇ ସରକାରଙ୍କ ଠାରୁ। ଏବେ ସମସ୍ତ ଅଭିଯୋଗ ଦେଲି, ଜିଲ୍ଲାପାଳଙ୍କ ଅଫିସରେ ଦେଲି, ଏସପିଙ୍କୁ ଦେଲି। ଜିଲ୍ଲା ଏସପି କହିଲେ ଦେଖିବା। ତଥାପି ସେମାନେ ନିଶ୍ଚିତ ବିଚାରଶୀଳ ବୋଲି ମୁଁ ଭାବିବି ଆଉ ନିଶ୍ଚିତ ଆମେ ନ୍ୟାୟ ପାଇବୁ ବୋଲି ମୁଁ ଆଶା ରଖିବି।